ଯେତେବେଳେ ବି ଆପଣ କୌଣସି କର୍ମ କରୁଛନ୍ତି, ଦେବକର୍ମ ହଉ କୌଣସି ବି କର୍ମ ହଉ, ଆସନର ଶୁଦ୍ଧତା ନିହାତି ଜରୁରୀ। ଯେତେବେଳେ ଆପଣ ଆସନ ବ୍ୟବହାର କରୁଛନ୍ତି, ବହୁତ ଜାଗାରେ ଆପଣ ଦେଖିବେ ଲୋକ ଗୋଡ଼ରେ ଆସନକୁ ଘୁଞ୍ଚାନ୍ତି, ଗୋଡ଼ରେ ଆସନକୁ ଠେଲି ଦିଅନ୍ତି, ଗୋଡ଼ରେ ଆସନକୁ ପରିବର୍ତ୍ତନ କରନ୍ତି। ଏଭଳି କେବେ କରିବେ ନାହିଁ। ଆସନକୁ ଯେତେବେଳେ ବି ଆବଶ୍ୟକ ଅଛି, ଆପଣ ଆସନକୁ ହାତରେ ଘୁଞ୍ଚେଇବେ, ହାତରେ ସ୍ଥାନ ପରିବର୍ତ୍ତନ କରିବେ, ହାତରେ ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବେ। ଯଦି ଆସନକୁ ଆପଣ ଗୋଡ଼ରେ ଘୁଞ୍ଚାନ୍ତି, ଗୋଡ଼ରେ ଠେଲନ୍ତି, ଗୋଡ଼ରେ ପରିବର୍ତ୍ତନ କରନ୍ତି, ତାହେଲେ ଆପଣଙ୍କୁ ଦରିଦ୍ରତା ଗ୍ରାସ କରିବ। ଏବଂ ଯଦି ଯେକୌଣସି କାର୍ଯ୍ୟ ବି ଆପଣ କରୁଥିବେ, ଯଦି ପୂଜା କାର୍ଯ୍ୟରେ ଆସନ ବ୍ୟବହାର କରୁଥିବେ, କାର୍ଯ୍ୟରେ ସିଦ୍ଧି ହେବାରେ ଆପଣଙ୍କର ବିଳମ୍ବ ଥାଏ ଏବଂ କୌଣସି ବି କାର୍ଯ୍ୟ ଆପଣଙ୍କୁ ସିଦ୍ଧି ମିଳେ ନାହିଁ। ତେଣୁ ସବୁ କାର୍ଯ୍ୟରେ ଆସନ ଶୁଦ୍ଧି, ବୈଦିକ କର୍ମରେ ଆସନ ଶୁଦ୍ଧିର ସ୍ୱତନ୍ତ୍ର ମନ୍ତ୍ର ଅଛି। ତେଣୁ ଆପଣ ଯଦି ଏ ଆସନ ବ୍ୟବହାରକୁ ଏଭଳି କରୁଥାନ୍ତି, ଏଥିରୁ ନିବୃତ୍ତ ରହିବେ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।